ଗଞ୍ଜାମ, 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 ଗଞ୍ଜାମ ଟାଇଗର, ସେ ଗଞ୍ଜାମ ଟାଇଗର। ସମ୍ମାନିତ କରିବା ବ୍ୟବସ୍ଥା କରିବେ, ପୁଷ୍ପଗୁଚ୍ଛ ଉପଭୋଗ କରନ୍ତି। ତା ସହିତ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କ ସହିତ ପହଞ୍ଚନ୍ତି। ଜଣେ କରୁଛନ୍ତି, ଯେଉଁମାନେ ଅଯଥା ବିତଣ୍ଡା ସୃଷ୍ଟି କରୁଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମର ଏହି କାର୍ଯ୍ୟକ୍ରମ ସରିଲା ପରେ ଆପଣମାନଙ୍କର ସୁନ୍ଦର କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଉପଭୋଗ କରିବୁ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମର ମଞ୍ଚ ଉପରେ ଅଛନ୍ତି ଯିଏକି କମିଶନ ଏ ଖେମୁଣ୍ଡି ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ତାକୁ ଧନ୍ୟବାଦ ଦେବି ଏବଂ ମଞ୍ଚରେ ଥିବା ମୋର ବଡ଼ ଭାଇ ବୁଗୁ ଭାଇ ଏବଂ ଏନ୍ଏସି ଚେୟାରମ୍ୟାନ୍ ବାଲି ଭାଇ ଏବଂ ବୁଦ୍ଧିଜୀବୀ ବନ୍ଧୁଗଣ, ମଞ୍ଚ ସାମ୍ନାରେ ବସିଥିବା ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ଶୁଭ ଅବସରରେ କୃତଜ୍ଞତା ଜ୍ଞାପନ କରିବି। ମୁଁ ମଧ୍ୟ ଜାଣିନଥିଲି ଯେ ଆମ ବଡ଼ ଖେମୁଣ୍ଡି ଅଞ୍ଚଳ ଆମର ନଗର ଠାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର କିମ୍ବଦନ୍ତୀ ଅଛି। ଏବେ କିଛି ତର୍କ ବିତର୍କ ଜିଲ୍ଲା ଭିତରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉପରେ ତର୍କ ବିତର୍କ ଚାଲିଛି ଯେ ତାଙ୍କର ଜନ୍ମ କୋଉ ଜାଗାରେ, ତାକୁ ଆଧାର କରିକି ସେଇ ମାନ୍ୟତା ମିଳିବା ଆବଶ୍ୟକତା ଅଛି। ଏଥିରେ ଦୁଇ ମତ ହଉ କି ତିନି ମତ ହଉ, ଏହା ତ ବହୁତ ଶହ ଶହ ବର୍ଷ ତଳର କଥା। ବୁଗୁ ଭାଇ ବି ସେଇ ଗ୍ରାମର, ତାଙ୍କ ବଂଶଗତ ସେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯେ ଯାହା ହଉ, ଆଜି ଏହିପରି ସଭାରେ ମଞ୍ଚସ୍ଥ ଅଛନ୍ତି ଯେ ତାଙ୍କର ପୂର୍ବାପୁରୁଷ ଆଜି ମନ ପକାଉଥିବେ। ଆଜି ଦେଖନ୍ତୁ ଯେ ଏଇ ମାଟିର ଇତିହାସ, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ଏ ମାଟିର ଇତିହାସ ମୁଁ କିଛି କିଛି ତଥ୍ୟ ଆଦାୟ ଯେ ବ୍ରିଟିଶ ମାନଙ୍କୁ ପ୍ରଥମ ଲଢ଼େଇ ଆମର ଓଡ଼ିଶା ଭିତରେ ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଷ୍ଟାର୍ଟ ହେଇଥିଲା। ଏଇ ମାଟି ବୁଦ୍ଧିଜୀବୀର ମାଟି, ଏଇ ମାଟି ଲଢୁଆ ମାଟି। ଆଉ ଏଇ ମାଟିରେ ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ଆଉ ତାଙ୍କେ ଇତିହାସ ବନେଇକି, ଆଜି ଇତିହାସ ବନେଇକି ଯାଇଛନ୍ତି। ଆମେ ସେ ଇତିହାସଟିକୁ ସବୁଦିନ ପାଇଁ କେମିତି ବଞ୍ଚେଇ ରଖିପାରିବା ଏବଂ ଯୋଉ ତର୍କ ବିତର୍କ ଚାଲିଛି, ଗୋଟେ ଆଠଗଡ଼ରେ କହୁଥିଲେ ଯେ କବିସୂର୍ଯ୍ୟ ବଳଦେବ ରଥଙ୍କ ନାଁରେ କବିସୂର୍ଯ୍ୟ ନଗର ହେଇଛି ବୋଲି ଯୋଉ କହୁଥିଲେ, ମୋ ଜନ୍ମ ହେଲାଠୁ ଜାଣିଛି ଯେ ସେଇଟା ବୋଇରାଣୀ ଥିଲା, ବୋଇରାଣୀ ଥିଲା। ଯଦି ଚକ୍ରାନ୍ତ କରିଥିବ, ତା ଭୁଲ ଧାରଣା ଯେ ଆମ ମାଟିରେ, ଆମ ଅଞ୍ଚଳରେ କବିସୂର୍ଯ୍ୟ ବଳରାମ ରଥ ଜନ୍ମ ହେଇଥିଲେ, ତା ଇତିହାସ ଅଛି, ତାର କିମ୍ବଦନ୍ତୀ ଅଛି। ଆରେ ଦ୍ୱିମତ ହେବାର କିଛି କାରଣ ନାହିଁ। ଯଦି କିଛି ହୁଏ, ତର୍କ ବିତର୍କରେ ଆଲୋଚନା କରିବା। ଆଉ ଭାଇ ଯୋଉ କହୁଥିଲେ ଯେ ଆସେମ୍ବଲିରେ ଯଦି କିଛି ଆବଶ୍ୟକ ପଡ଼େ, ତ ନିଶ୍ଚୟ ଆମେ ଆମ ଅଞ୍ଚଳର ପାଇଁ, ଆମେ ଆମ ମାଟି ପାଇଁ ଆମେ ନିଶ୍ଚୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଦେଖନ୍ତୁ, ମୋର ଗାଁ ହେଲା କଙ୍କରଡ଼ା ପଞ୍ଚାୟତ ଗମ୍ଭାରୀଗୁଡ଼ା ଗାଁ। ଯଦି ଆମେ ବ୍ରହ୍ମପୁରରେ ଅଛୁ ବୋଲି ଏବେ ସିନା ମୁଁ ବିଧାୟକ ହେଲା ପରେ ପ୍ରାୟ ଲୋକ ଜାଣିଲେ, ନହେଲେ ମତେ ବ୍ରହ୍ମପୁର ବୋଲି କହୁଥିଲେ। କିନ୍ତୁ ମୋର ବ୍ରହ୍ମପୁର ପ୍ରକୃତ ଜାଗା ନାହିଁ। ମୋର ଗାଁ ହେଲା ଗମ୍ଭାରୀଗୁଡ଼ା ଗାଁ, କଙ୍କରଡ଼ା ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ। ଏହା ହେଉଛି କଥା। ଯେ ଏମିତି ଗୋଟେ ଗୋଟେ ଇତିହାସ ହେଇଛି ଆମର ଏଇ ମାଟିରେ, ଆମର ଏଇ ଜିଲ୍ଲାରେ। ଆମେ ତାକୁ ଆହୁରି ଉପସ୍ଥାପନା କରିପାରୁନେ। ବିଭିନ୍ନ କଥା, ବିଭିନ୍ନ ଜିନିଷ ତର୍କ ବିତର୍କରେ ଆସୁଛି, କିନ୍ତୁ ଆମେ ସେଇ ଜିନିଷକୁ ଆଲୋଚନା କରି ଆମେ ଗୋଟେ ଗୋଟେ କିମ୍ବଦନ୍ତୀ ବନେଇ ଆଗାମୀ ପିଢ଼ି ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତାପରେ ଶୁଭାଶିଷ ମହାନ୍ତି, ଯୁକ୍ତ 3, ଦିଗପହଣ୍ଡି, ବକ୍ତୃତାର ଦ୍ୱିତୀୟ ପ୍ରତିଯୋଗିତା। ଅମ୍ବିକା ବେହେରା, ଯୁକ୍ତ 3 ଦ୍ୱିତୀୟ ବର୍ଷ, ବିଜୁ ପଟ୍ଟନାୟକ ମହିଳା ବିଜ୍ଞ ବିଦ୍ୟାଳୟ, ବକ୍ତୃତା ପ୍ରତିଯୋଗିତାର ପ୍ରଥମ। ଜ୍ୟୋତି ବିଶ୍ୱାଳ ଯଦି ଅଛନ୍ତି, ଆସନ୍ତୁ ମଞ୍ଚକୁ। ଅମ୍ବିକା ବେହେରା ଯଦି ଅଛନ୍ତି। ତାପରେ ଜ୍ୟୋତି ରଣା, ଯୁକ୍ତ 2 ପ୍ରଥମ ବର୍ଷ, ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ବିଦ୍ୟାଳୟ, ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକରଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ସେଇ ବକ୍ତୃତାର ଦ୍ୱିତୀୟ ସ୍ଥାନ ଅଧିକରଣ କରିଛନ୍ତି କାଜଲ ବିଷୋୟୀ, ବିଜୁ ପଟ୍ଟନାୟକ ମହିଳା। ଯୁକ୍ତ 2 ପ୍ରଥମ ବର୍ଷ କଳା, ଖେମୁଣ୍ଡି ମହାବିଦ୍ୟାଳୟ, ଦିଗପହଣ୍ଡି, ବକ୍ତୃତାର ପ୍ରଥମ ପ୍ରତିଯୋଗିତା। ତପସ୍ୱିନୀ ସାହୁ ଆସନ୍ତୁ ଯଦି, ଆସନ୍ତୁ ମଞ୍ଚ ଉପରକୁ। ତାପରେ ପ୍ରୀତି ପ୍ରଜ୍ଞା ଦାସ, ଯୁକ୍ତ 3 ଶେଷ ବର୍ଷ କଳା, ଖେମୁଣ୍ଡି ମହାବିଦ୍ୟାଳୟ, ବକ୍ତୃତାରେ ଦ୍ୱିତୀୟ। ଆସନ୍ତୁ। ଆରତୀ ସାହୁ, ଆରତୀ ସାହୁ ପ୍ରଥମ, ପ୍ରଥମ। ତାପରେ ସୁଭଦ୍ରା ଖୁଟା, ଯୁକ୍ତ 3 ପ୍ରଥମ ବର୍ଷ କଳା, ଖେମୁଣ୍ଡି ମହାବିଦ୍ୟାଳୟ, ବକ୍ତୃତା ପ୍ରତିଯୋଗିତାର ଦ୍ୱିତୀୟ ପୁରସ୍କାର, ବକ୍ତୃତାରେ ଦ୍ୱିତୀୟ, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ସୋହମ ସାହୁ, ସୋହମ ସାହୁ, ଏ ସାଇରାମ, ସପ୍ତମ ଶ୍ରେଣୀ, ବଡ଼ଖଣ୍ଡ ବାଳକ ବିଦ୍ୟାଳୟ, ବକ୍ତୃତାରେ ପ୍ରଥମ ସ୍ଥାନ। ରେଶମା, ରେଶମା ରାଣୀ ସାହୁ। ତାପରେ ଜି ସମୀକ୍ଷା କରା, ଜି ସମୀକ୍ଷା କରା, ଷଷ୍ଠ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଛନ୍ତି ସେ ପ୍ରଥମ। ଜି ସମୀକ୍ଷା କରା। ତାପରେ ଆକାଶ କୁମାର କରା, ଦଶମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆକାଶ କୁମାର କରା। ତାପରେ ସୋନମ ରାଜନନ୍ଦିନୀ ପଣ୍ଡା, ଦଶମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୋନମ ରାଜନନ୍ଦିନୀ ପଣ୍ଡା। ତାପରେ ପ୍ରଥମ ସୋନାଲି ମହାପାତ୍ର, ନବମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଦିଗପହଣ୍ଡି। ସୋନାଲି ମହାପାତ୍ର। ତାପରେ ସନ୍ଧ୍ୟାରାଣୀ ବେହେରା, ନବମ ଶ୍ରେଣୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଦିଗପହଣ୍ଡି, ବକ୍ତୃତାରେ ଦ୍ୱିତୀୟ ସ୍ଥାନ। ସନ୍ଧ୍ୟାରାଣୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବକ୍ତୃତାରେ ପ୍ରଥମ ସ୍ଥାନ। କବିସୂର୍ଯ୍ୟ ବଳଦେବ ରଥ ଜୟନ୍ତୀ ମହୋତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ତଥା ସାଧନାର ସଫଳତା କାମନା କରୁଛୁ। ଇତି ଆପଣଙ୍କ ଗୁଣମୁଗ୍ଧ କବିସୂର୍ଯ୍ୟ ସ୍ମୃତି କମିଟି, ଦିଗପହଣ୍ଡି, ଗଞ୍ଜାମ। ଧନ୍ୟବାଦ। ପରବର୍ତ୍ତୀ। ଧନ୍ୟବାଦ। ଦ୍ୱିତୀୟ ଆମର ପ୍ରତିଭା ହେଉଛନ୍ତି ଘୁଡ଼ିକି କଳାକାର ଶ୍ରୀ ଗନ୍ତାୟତ ବେହେରା। କରିଛନ୍ତି ଯଥାର୍ଥରେ ତାହା ପ୍ରଶଂସନୀୟ। ଘୁଡ଼ିକି ଭଳି ଲୋକକଳାକୁ ଆପଣ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିବାରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ମହୋତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆପଣଙ୍କର ଦୀର୍ଘ ନିରାମୟ ଜୀବନ ତଥା ସାଧନା ସଫଳତା କାମନା କରୁଛୁ। ଇତି ଆପଣଙ୍କ ଗୁଣମୁଗ୍ଧ କବିସୂର୍ଯ୍ୟ ସ୍ମୃତି କମିଟି, ଦିଗପହଣ୍ଡି, ଗଞ୍ଜାମ। ଗୋଟେ ଜୋରଦାର କରତାଳି ଦେଇ ଆମର ଏତେ ଦିଗ୍ଗଜ ବୟସରେ ଦେଖୁଛନ୍ତି ଆପଣ, 80ରୁ 85ରୁ ଅଧିକ ହେଲେଣି, ତାଙ୍କୁ ସମ୍ମାନିତ କରାଯାଉଛି। ପରବର୍ତ୍ତୀ ସମ୍ମାନିତ ପ୍ରତିଭା ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ଅତି ପରିଚିତ ପ୍ରହ୍ଲାଦ ନାଟକର ଗୁରୁ ଶ୍ରୀ ତ୍ରିନାଥ ପ୍ରଧାନ, ଯିଏକି ପ୍ରହ୍ଲାଦ ନାଟକର ଏକ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ସୁପୁତ୍ର ଶ୍ରୀ ଗୋକୁଳାନନ୍ଦ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ପ୍ରାପ୍ତେଷୁ ଶ୍ରୀ ଗୋକୁଳାନନ୍ଦ ପ୍ରଧାନ, ପ୍ରହ୍ଲାଦ ନାଟକର, ପ୍ରହ୍ଲାଦ ନାଟକ ମୁଣ୍ଡପତା, ଗଞ୍ଜାମ। ମହାଶୟ, ଆପଣ ଖେମୁଣ୍ଡି ମାଟିରେ ଜଣେ ସୁଯୋଗ୍ୟ ପ୍ରତିଭା। ସାହିତ୍ୟ ସାଧନା ଏବଂ ପ୍ରହ୍ଲାଦ ନାଟକକୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆପଣଙ୍କ, ଆପଣ ନିଜ ପିତାଙ୍କ ରାସ୍ତାରେ ନିଜକୁ ପଥିକ କରି ଆପଣ ଏହି ପ୍ରହ୍ଲାଦ ନାଟକକୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅନେକ ପ୍ରଚେଷ୍ଟା କରିଛନ୍ତି। ତେଣୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ମହୋତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ତଥା ସାଧନାର ସଫଳତା କାମନା କରୁଛୁ। ଇତି ଆପଣଙ୍କ ଗୁଣମୁଗ୍ଧ କବିସୂର୍ଯ୍ୟ ସ୍ମୃତି କମିଟି, ଦିଗପହଣ୍ଡି, ଗଞ୍ଜାମ। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବେ। ଆମର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି, ଯିଏକି ଦିଗ୍ଗଜ ଦାସକାଠିଆ କଳାକାର ଶ୍ରୀଯୁକ୍ତ ବିପିନ ବିହାରୀ ଦାସ ମହାଶୟ। ଆପଣ ସମସ୍ତେ ମହାଶୟଙ୍କୁ ସବୁବେଳେ ଦେଖିଥିବେ, ସବୁବେଳେ ଲମ୍ବା ହାତ କଟା ଗୋଟେ ସ୍କୁଟି ଧରିକି। ସବୁବେଳେ ଗଞ୍ଜାମକୁ, ଖେମଣ୍ଡିକୁ ଧକ୍କା ଆସୁଛି ସେ ପଟୁ, ଆସ୍କା ପଟୁ, ଆଠଗଡ଼ ପଟୁ, ଆଜି ମଧ୍ୟ ଆସିଛି। ସେଥିପାଇଁ ଆପଣ ତ ଆଡ଼ପଡ଼ାର ନା, ଆପଣ ଆଡ଼ିବା ପାଇଁ ଅଛନ୍ତି, ଆମର ସାହସ ହେଇଗଲା। ଆମେ ପଣ୍ଡିତିଆ ଲୋକ, ପାଠ ପଢ଼ିବୁ, ଲେଖିବୁ ବା 10 ଘଣ୍ଟା ଧରିକରି ଯୁକ୍ତି କରିପାରିବୁ। ଆପଣ ଆମ ପଛରେ ଆସନ୍ତୁ, ଆମେ ଖାତିରି କରିବନି। ଆଜି ଆଠଗଡ଼ରେ ସଭା ହେଉଛି, କଟକରୁ ଗୋଟେ ପଣ୍ଡିତ ଭଡ଼ା ଆଣିଛନ୍ତି, କୃଷ୍ଣ କେଶବ ଷଡ଼ଙ୍ଗୀ। ଆମେ କାହାକୁ ଭଡ଼ାକୁ ଆଣିନୁ, ଯେହେତୁ ଆମ ପାଖରେ କି ଟ୍ୟାଲେଣ୍ଟ ଅଭାବ ଅଛି। ପ୍ରଫେସର ସୁରେନ୍ଦ୍ର ପାଣିଗ୍ରାହୀ, ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ଆମେ 15 ଘଣ୍ଟା ଧରିକରି କବି ସୂର୍ଯ୍ୟଙ୍କ ଉପରେ କହିପାରିବୁ। ସୁରେନ୍ଦ୍ର ବାବୁ 70 ଖଣ୍ଡ ବହି ଲେଖିଛନ୍ତି, ତାଙ୍କ ବହି ଏମ୍ ଏ ଶ୍ରେଣୀରେ ପଢ଼ା ହେଉଛି। ଆମେ କେଉଁ ପଣ୍ଡିତକୁ ଭଡ଼ାକୁ ଆଣିବୁ? ରମେଶ ଭାଇ କଟକରେ ମୋତେ ପଚାରିଥିଲେ, ତମ ଦିଗପହଣ୍ଡିରେ ଏତେ ମନ୍ଦିର କାହିଁକି ବୋଲି। ବିଭିନ୍ନ ସ୍ଥାନ ବୁଲୁଛି, ତମ ଦିଗପହଣ୍ଡିରେ ଏତେ ମନ୍ଦିର କାହିଁକି ବୋଲି। ଆମର ମନ୍ଦିର ତିଆରି କରିବାର ଅଭ୍ୟାସ ଅଛି। ପୁରୀ ମନ୍ଦିରଟାକୁ ଆମେ କରୁଛୁ, କୋଣାର୍କ ମନ୍ଦିରଟାକୁ ଆମେ କରୁଛୁ। ଏଇଟା ଆପଣଙ୍କୁ ସତ ଲାଗୁନି, ଇତିହାସରେ ଲେଖା ହେଇଛି ଭାଇ। ପୁରୀ ମନ୍ଦିର ଯିଏ ତିଆରି, ସବୁ ରାଜାମାନେ ହେଉଛନ୍ତି ଖେମଣ୍ଡି ରାଜାମାନେ। ଓଡ଼ିଶାରେ ଯଦି ଗଜପତି, ଓରିଜିନାଲ ଗଜପତି କିଏ ବୋଲେ ଖେମଣ୍ଡି ଗଜପତି। ପୁରୀ ଗଜପତି ମଧ୍ୟ not original. ବୋଇରାଣୀ, ବୋଇରାଣୀ ଯୋଉ କବିସୂର୍ଯ୍ୟ ନଗର ବନେଇଛନ୍ତି, ଆମେ ଆଜି ଯୋଉ ସଂକଳ୍ପ ନେବା, ବୋଇରାଣୀ ବୋଲି ଆମେ ଡାକିବା, ଠିକ କି ନାହିଁ? ବୋଇରାଣୀ ବୋଲି ଡାକିବା, ଆମେ ବୋଇରାଣୀ ବୋଲି ଗ୍ରହଣ କରିବା, ବୋଇରାଣୀ ବୋଲି କହିବା, କବିସୂର୍ଯ୍ୟ ନଗର ବୋଲି କହିବା। 1952 ମସିହାରେ ଭଞ୍ଜନଗରର ନାଁ ତା ପୂର୍ବରୁ ଥିଲା ରସଲକୁଣ୍ଡା। ରସଲକୁଣ୍ଡା ଇଂଲିଶ ନା, କୁଣ୍ଡା ଗୋଟେ ତେଲୁଗୁ ନା। ରସଲ ସାହେବ ଥିଲେ, ତାଙ୍କୁ ସେଇଟା ଠିକ୍ ଲାଗିଲାନି, ତାକେ ତାକୁ ଭଞ୍ଜନଗର କଲେ। ଏଇଟା 52 କଥା। 62 ମସିହାରେ ଏମାନେ ବୋଇରାଣୀଟାକୁ କବିସୂର୍ଯ୍ୟନଗର କରିଦେଲେ। 62ରୁ 2025 କେତେ ବର୍ଷ ହେଲା? 63 ବର୍ଷ ହେଲା। ରମେଶ ଭାଇ ତ କହୁଛନ୍ତି ଏ ଯାଏଁ କବି ସୂର୍ଯ୍ୟ ନଗର ହେଇନାହିଁ। ଗତକାଲି MTTBS ଗୋଟେ ବସ୍ ଆଗରେ ମୁଁ ଦେଖିଛି, ଆମ ଗ୍ରୁପରେ ଛାଡ଼ିଛି, ବୋଇରାଣୀ ହିଁ ଲେଖା ହେଇଛି। 62 ବର୍ଷ ପରେ ବି ଲୋକ ଗ୍ରହଣ କରିନାହାନ୍ତି। ଯଦି ଅଛି, ଆସନ୍ତାକାଲି ଯାଆନ୍ତୁ, ବେଡ୍ ବଜାରରେ ଅପେକ୍ଷା କରନ୍ତୁ। ଆଲୋଚନା ଉପରେ ଯଦି କିଛି ବୈଠକ ଆସୁଛି, ଆପଣମାନେ ସମସ୍ତେ ଟିକେ ଟିକେ ସମୟ କାଢ଼ି ଯୋଗ ଦେଉଥିବେ। ଏହା ଗୋଟେ ଗୋଟେ ଇତିହାସର କଥା। ଆଉ ଇତିହାସକୁ ଆମେ ଯୋଉଟା ସତ୍ୟ, ସତ୍ୟକୁ ପ୍ରମାଣ କରିବା, ସେଥିପାଇଁ ସମସ୍ତଙ୍କୁ ନିବେଦନ ରହିଲା, ଯେବେ ଆଲୋଚନା ହେଉଥିବ ସମସ୍ତେ ଟିକେ ଟିକେ ଯୋଗ ଦେଇ ଆଲୋଚନା କରିବା। ବାକି ବାକି ଯୋଉଠି ତର୍କ ବିତର୍କ ହେଉଥିବ, ଆମମାନେ ଫେସ୍ କରିବା, ଅଞ୍ଚଳବାସୀ ଫେସ୍ କରିବେ। ଆମର ବୁଦ୍ଧିଜୀବୀ ମହଲ ଅଛନ୍ତି, ମାନେ ସମସ୍ତେ ସହଯୋଗ କରିବେ। ନିଶ୍ଚୟ ଆମେ ସମସ୍ତେ ଏକ ହେଇ ଯୋଉଟା ସତ୍ୟ ତାକୁ ଆଧାର କରି କାର୍ଯ୍ୟ କରିବା। ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କର ପ୍ରତୀକ୍ଷାକୁ ଅନ୍ତ ଘଟେଇ ବର୍ତ୍ତମାନ ଆମେ ସିଧା ଚାଲିଯିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଆମ ଦିଗପହଣ୍ଡି ମାଟିର ଗର୍ବ ଆଉ ଗୌରବ। ଶୁଣନ୍ତୁ, ମୋର ବଡ଼ ସୌଭାଗ୍ୟ ଅଛି, ସରସ୍ୱତୀ ପୂଜା, କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମତିଥି, ଏ ଉପଲକ୍ଷେ ଯେଉଁ ଆଜି ଆୟୋଜନ କରିଛନ୍ତି ଯେ ମୁଁ ଗୋଟେ ଗର୍ବିତ। ଆମ ଅଞ୍ଚଳର ଜଣେ ବରିଷ୍ଠ କବି ଏ ଜାଗାରେ ଜନ୍ମ ନେଇଥିଲେ। ଆମର ପଞ୍ଚାୟତ ହେଉଛି ଖମାରିଗାଁ ପଞ୍ଚାୟତ, ବିଜୟନଗର ଗଡ଼ରେ ତାଙ୍କ ଜନ୍ମସ୍ଥାନ କରି ଜନ୍ମ ନେଇଥିଲେ ଏବଂ କର୍ମ କେଉଁ ଜାଗାରେ କରିଥିବେ, କିନ୍ତୁ ଜନ୍ମସ୍ଥାନ କରି ତାକୁ ଧରାଯାଏ। ଇତିହାସ ଏଇଟା ଗୋଟେ ଯେ ଇତିହାସକୁ ଏପଟ ସେପଟ କରି କଳଙ୍କ ଲଗାଇବାଟା ଠିକ୍ ନୁହେଁ। ସେଥିପାଇଁ ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ ଏ ଜିନିଷକୁ ଆଲୋଚନା କରି ପ୍ରକୃତ ତଥ୍ୟ ଆଧାର କରିକି, ଆଧାର ବାହାର କରିକି ତାକୁ ପରିଚୟ ପ୍ରଦାନ କରିବେ, ସେ କ'ଣ ଜନ୍ମ ହେଇଛି। ସେଥିପାଇଁ ଆଲୋଚନା ହେଇଛି, ତର୍କ ବିତର୍କ ରହିଛି, ବିଭିନ୍ନ ଜାଗାରେ କ'ଣ ଶୁଣିବା ମିଳୁଛି ଏପଟ ସେପଟ ହେଉଛି ବୋଲି, କିନ୍ତୁ ପ୍ରକୃତ ଜନ୍ମସ୍ଥାନ ଏଇଟା। ଆକୁ ଆମେ ପ୍ରମାଣ ଦେଇକି ଆମେ ତାଙ୍କର ଇତିହାସକୁ ବଞ୍ଚେଇକି ରଖୁ ଆଗାମୀ ପିଢ଼ି ପାଇଁ।